ଆଗରୁ ଆପଣମାନେ ଦେଖିଥିଲେ ଆମର ନଡ଼ା କଟା ହେଉଥିଲା। ଏଇଟା ସବୁ ନଡ଼ା କଟା ହେଇ ଗଦା ହେଇଯାଇଛି। ଇଏ ହେଉଛି ନଡ଼ାର ମୂଳ ପଟ ନଡ଼ା, ଇଏ ଯାହାକି 18 ଇଞ୍ଚି ଭାବରେ କଟା ହେଇଯାଇଛି, ଆପଣ ଦେଖିପାରୁଥିବେ। ତାପରେ ଇଏ ହେଉଛି ଅଗପଟ ନଡ଼ା। ଆମର କୌଣସି ନଡ଼ା ୱେଷ୍ଟେଜ୍ ଫୋପଡ଼ା ଯାଉନାହିଁ। ଏଇଟା ହେଉଛି ଅଗପଟ ନଡ଼ା, ସବୁର ମାପ 18 ଇଞ୍ଚରେ କଟା ହେଇଯାଇଛି। ତାପରେ ଆମର ଏଠୁ ଯିବା ଦେଖିବା ନଡ଼ା କେଉଁଠି ଆମର ବତୁରିଆ ହେଉଛି, ନଡ଼ା ଯାହାକି ପାଣିରେ ବତୁରିଆ ହେଉଛି। ଏଇଠି ଆମର ନଡ଼ା ବତୁରିଆ ହେଇଛି। ବର୍ତ୍ତମାନ 900ରୁ 1000 ନଡ଼ା ଆମର ଟାଙ୍କିରେ ବତୁରିଆ ହେଇଛି, ଦେଖିପାରୁଥିବେ। ଆମେ ଜରିରେ ଟାଙ୍କି କରିଛୁ, ଯାହାକି ଆମେ ସିମେଣ୍ଟ ଟାଙ୍କି ୟୁଜ୍ କରୁନୁ, ଯେହେତୁ ଅଧିକ ନଡ଼ା କାମ କରୁଛୁ। ତାପରେ ଏଠି ନଡ଼ା ବି ଛଣା ହେଇକି ଆମର ଥୁଆ ହେଇଛି, ଶୁଖିଯିବ ବୋଲି ଘୋଡ଼ିଆ ହେଇଯାଇଛି। ଏ ନଡ଼ା ଗୁଡ଼ିକ ଆମର 18ରୁ 20 ଘଣ୍ଟା ପାଣିରେ ବତୁରା ହେଇକି ରଖାଯାଇଥିଲା। ଏବେ ନଡ଼ା ଗୁଡ଼ିକୁ ଆମେ ଦୋଳା ସାହାଯ୍ୟରେ ବୋହିକି ନେବୁ ଆମର ଯେଉଁ ଜାଗାରେ ଛତୁ ବେର ପଡ଼ିବ। ଆମର ବର୍ତ୍ତମାନ ସବୁ ନଡ଼ା ବୁହାଇକି ଆସିଯାଇଛି ଛତୁ ବେଡ଼ ପଡ଼ିବା ପାଇଁ। ଚାଲ ଯିବା ଏବେ ମଞ୍ଜି ବାଡ଼େଇବା ପାଇଁ। ମଞ୍ଜି ଭାଙ୍ଗିଲା ବେଳେ ଗୋଟେ ଜିନିଷକୁ ନିଶ୍ଚୟ ଧ୍ୟାନ ଦେବେ, ଯେହେତୁ ମଞ୍ଜିଟା କାଚ ଭିତରେ ରହୁଛି, ମଞ୍ଜି କାଚ ଭାଙ୍ଗିଲା ବେଳେ ହାତରେ ଯେମିତି କାଚ ନ ପଶେ, ଆଉ ଉପରେ ଦିଆଯାଇଥିବା ତୁଳାରେ ଭଲ ଭାବରେ ଗୁଣ୍ଡ କାଚ ଗୁଡ଼ାକ ସଫା କରିନେବେ। ଆମର ସବୁ ନଡ଼ା ଆସିକି ପାଣି ନିଗଡ଼ିକି ରେଡ଼ି ହେଇକି ଥୁଆ ହେଇଯାଇଛି। ତାପରେ ବାଉଁଶରେ ଥାକ ବି ତିଆରି ହେଇଯାଇଛି, ଯାହାକି ୟା ଉପରେ ଛତୁ ବର୍ତ୍ତମାନ ବେର ପକାଇବା ଆରମ୍ଭ ହେବ। ଚାଲ ଯିବା ଏବେ ଛତୁ ବେର ପକାଇବା। ଦେଖିଛନ୍ତି ଆପଣ ଏବେ ଦେଖିପାରିବେ, ମୁଁ 2ଟି ବେର ବର୍ତ୍ତମାନ ଷ୍ଟାଣ୍ଡ କରୁଛି। ଶେଷ ଯାଏଁ ଭିଡ଼ିଓଟା ନିହାତି ଦେଖନ୍ତୁ, ଦେଖିଲେ ଜାଣିପାରିବେ ଛତୁ ବେଡ଼ କେମିତି ହିଁ ପଡ଼ୁଛି। ବର୍ତ୍ତମାନ ପ୍ରଥମ ଲେୟାରରେ 3 ଗୁଲା ନଡ଼ା ଦିଆ ହେଇଗଲା। ତା ଉପରେ ଗୋଟେ ଗୁଡ଼ାକୁ ଭଲ ଭାବରେ ଖେଳାଇ ନେବା। ଯାହାକି ବେଡ଼ର ଉପରଟା ପୁରା ସମାନ ହେଇଯିବ। ଭଲ ଭାବରେ ଉପର ସମାନ କରିସାରିଲା ପରେ ତାଦେହରେ ମଞ୍ଜି ଦେବା। ଦୁଇଟି ବେଡ଼ ଦେଖିବାର କାରଣ ଏଇଟା କି, ଯିଏ ବି ନୂଆ ନୂଆ ଛତୁ ଚାଷ କରିବେ ବେଡ଼ର ଡିଷ୍ଟାନ୍ସ ଜାଣିବା ପାଇଁ 2ଟା ବେଡ଼ ଭିଡ଼ିଓରେ କରିକି ଦେଖାଉଛି। ବେଡ଼ରୁ ବେଡ଼ ଗ୍ୟାପ୍ ନିହାତି 8 ଇଞ୍ଚ ରହିବା ଦରକାର। ଏବେ ଦ୍ୱିତୀୟ ବେଡ଼ଟି ମଧ୍ୟ ହୋଇସାରିଛି। ଚାଲ ଏବେ ଛତୁ ମଞ୍ଜି ଦେବା। ଛତୁ ମଞ୍ଜି ଦେଲାବେଳେ ଗୋଟେ ଜିନିଷ ନିଶ୍ଚୟ ଧ୍ୟାନ ରଖିବେ, ମଞ୍ଜି 4 ଇଞ୍ଚି ବେଡ଼ର ସବୁପଟୁ 4 ଇଞ୍ଚ ଛାଡ଼ିକି ମଞ୍ଜି ଦେବା।
ସାଇଡ଼୍ରେ ଚୋକଡ଼ ଦେବା, ଯେହେତୁ ଖରାଦିନ ଟିକେ କମ୍ ଚୋକଡ଼ ୟୁଜ୍ କରିବା ଆମେ। ମଞ୍ଜି ଆଉ ଚୋକଡ଼ ଦିଆ ସରିଛି, ଦ୍ୱିତୀୟ ସରି ନଡ଼ା ଦେବା। ଦ୍ୱିତୀୟ ସରି ନଡ଼ା ଦେଲାବେଳେ ଧ୍ୟାନ ରଖିବା, ଯେମିତି ପ୍ରଥମ ସରି ଦିଆହେଇଥିଲା ସେମିତି ଦ୍ୱିତୀୟ ସରି ବି ନଡ଼ା ଦେବା। 3 ବିଡ଼ା ନଡ଼ା ଥୋଇଲା ପରେ ତା ଉପରେ ଗୋଟେ ବିଡ଼ାକୁ ଭଲ ଭାବରେ ସାଇଜ୍ରେ ଖେଳେଇ ଦେବା। ଦ୍ୱିତୀୟ ସରି ନଡ଼ା ଭଲ ଭାବରେ ପୁଣି ଦିଆହେଇଯାଇଛି। ଆମେ ଯେଉଁଭଳି ଭାବରେ ପ୍ରଥମ ସରିରେ ମଞ୍ଜି ଦେଇଥିଲେ, ଦ୍ୱିତୀୟ ସରିରେ ପୁଣି ସେଇଭଳି ଭାବରେ ମଞ୍ଜି ଦେବା। ସମାନ ଭାବରେ ପ୍ରତ୍ୟେକ ସରିରେ ଆମେ ମଞ୍ଜି ଦେବା। ଦ୍ୱିତୀୟ ଲେୟାର ମଞ୍ଜି ଦିଆ ସରିଛି, ଚାଲ ଏବେ ତୃତୀୟ ଲେୟାର ନଡ଼ା ଦେବା।
ସେ ବେଡ଼ଟାକୁ ଦାବିକି ସାଇଜ୍ କରିନେବା। ଏବେ ଆମର ଦୁଇଟା ଯାକ ବେଡ଼୍ ପଡ଼ି ସାରିଛି। ଆଉ ଯଦି ଆମ ବେଡ଼୍ ପକ୍ଷୀ ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।